ସୁସ୍ୱାଦ ପିଲାମାନେ ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ବିଦ୍ୟୁତ ସ୍ରୋତ ଏହାର ପ୍ରଭାବ ସମ୍ବନ୍ଧରେ ପଢ଼ିବା। ଗତକାଳ ଆମେ ପଢ଼ିଥିଲେ ବିଦ୍ୟୁତ ସଙ୍କେତ ତା ଅଂଶକ ଆଉ ବିଦ୍ୟୁତ ପରିପଥ ସମ୍ବନ୍ଧରେ ଆମେ ମଧ୍ୟ ପଢ଼ିଥିଲେ। ଆଜି ଆମେ ଦେଖିବା ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ବିଷୟରେ ଆମେ ଦେଖିବା। ଗୋଟିଏ ବିଦ୍ୟୁତ ସେଲ୍, ଗୋଟିଏ ବଲ୍ବ, ଗୋଟିଏ ସୁଇଚ୍ ଏବଂ କିଛି ବିଦ୍ୟୁତ ତାର ନିବା ଚିତ୍ର ଯେମିତି ଦେଖାହେଇଛି ଏଠି ଦେଖୁଥିବା ପିଲାମାନେ ଏଇ ଯେଉଁ ଚିତ୍ର ଦେଖାହେଇଛି ଗୋଟେ ବିଦ୍ୟୁତ ପରିପଥ, ଏଭଳି ପରିପଥର ଚିତ୍ର ଗୋଟେ ଅଙ୍କନ କରିବା। ଗୋଟେ ପରିପଥ ତିଆରି କରିବା, ବିଦ୍ୟୁତ ସୁଇଚ୍କୁ ମୁକ୍ତ ଅବସ୍ଥାରେ ପରିପଥରେ ରଖିଲେ ବଲ୍ବଟି ଜଳୁଛି କି ନାହିଁ ଦେଖିବା। ତାପରେ ବଲ୍ବକୁ ହାତରେ ଧରିବା, କ'ଣ ଅନୁଭବ କରିବା ଦେଖି କହିଲେ ପିଲାମାନେ କ'ଣ ଅନୁଭବ କରିବା। ବଲ୍ବଟି ମୁକ୍ତ ଅବସ୍ଥାରେ ଯେଉଁଭଳିଆ ଖାଲି ବଲ୍ବଟା ଯେମିତି ଲାଗେ ଆମକୁ ସେଭଳି ହାତ ଆମକୁ ଥଣ୍ଡା ଲାଗିବ ହେଲା। ତାପରେ କ'ଣ, ବର୍ତ୍ତମାନ ବିଦ୍ୟୁତ ସୁଇଚ୍କୁ ଦୁଇରୁ ତିନି ମିନିଟ୍ ମୁଦିତ କରି ଆଉ ଥରେ ବଲ୍ବକୁ ଛୁଇଁବା। ଦୁଇ ତିନି ମିନିଟ୍ ସୁଇଚ୍କୁ ଦେବା, ମୁଦିତ କରିବା, ତା ସହିତ ଆମେ ତାପରେ କ'ଣ କରିବା, ବଲ୍ବକୁ ଦେହ ଛୁଇଁବା। ଏହାର କିଛି ପାର୍ଥକ୍ୟ ଅନୁଭବ କରୁଛ କି? କ'ଣ ଲାଗିବ ଆମକୁ? ସେ ବଲ୍ବଟି ଗରମ ଲାଗିବ, ହାତକୁ ଗରମ ଲାଗିବ। ବିଦ୍ୟୁତ ସୁଇଚ୍କୁ ମୁକ୍ତ କରି ତାପରେ ବଲ୍ବଟି ଛୁଅଁ, କ'ଣ ଅନୁଭବ କରୁଛ ଦେଖିବୁ। ପୁଣି ମୁକ୍ତ କରିଦେଇକି ରଖିଦେଲେ ପୁଣି ଆମକୁ ଥଣ୍ଡା ଲାଗିବ, ବୁଝିହେଲା। ବର୍ତ୍ତମାନ ଦେଖ ପିଲାମାନେ ଯେଉଁ ଚିତ୍ର ଦେଖାହେଇଛି ଏଇଭଳି ଗୋଟେ ବିଦ୍ୟୁତ ପରିପଥ ତିଆରି କର। ଏମିତି ପରିପଥ ତିଆରି କରିବା ପାଇଁ ଗୋଟିଏ 10 ସେଣ୍ଟିମିଟର ଲମ୍ବର ଏକ ନିକ୍ରୋମ ତାରକୁ ଦୁଇଟି ଲୁହା କଣ୍ଟାରେ ବାନ୍ଧିକି ରଖ। ଏଇଟା ଗୋଟେ କାର୍ଡ଼ବୋର୍ଡ଼ ନିଆହେଇଛି, ଦୁଇଟା କଣ୍ଟା ପିଟା ହେଇଛି, ତାପରେ ଗୋଟେ ନିକ୍ରୋମ ତାର ବନ୍ଧା ହେଇଛି, ବୁଝିହେଲା। ଏଇ ନିକ୍ରୋମ ତାର ବିଦ୍ୟୁତ ସରଞ୍ଜାମ ମରାମତି ଦୋକାନ କିମ୍ବା ଫୋପଡ଼ା ଅବ୍ୟବହୃତ ହିଟରରୁ ଆମେ ପାଇପାରିବା। ଯେଉଁ ଯାହା ଘରେ ହିଟର ବ୍ୟବହାର କରାହେଉଛି ସେ ଯେଉଁ କଏଲ୍ଟା ଗୁଡ଼ା ହେଇଥାଏ ସେଇଟା ହେଉଛି ନିକ୍ରୋମ ତାର। ବିଦ୍ୟୁତ ସୁଇଚ୍ ମୁକ୍ତ ଅବସ୍ଥାରେ ବର୍ତ୍ତମାନ ଅଛି, ଏଇଟା କ'ଣ ଆମର ସୁଇଚ୍ଟା ମୁକ୍ତ ଅବସ୍ଥାରେ ଅଛି, ଏଇଠି ଆମର ସେଲ୍ଟ ଲାଗିଛି। ବର୍ତ୍ତମାନ ସେ ନିକ୍ରୋମ ତାରକୁ ହାତରେ ଧର, ସେ ନିକ୍ରୋମ ତାରଟାକୁ ହାତରେ ଆମେ ଧରିବା ଛୁଇଁବା। ଏହାପରେ ବିଦ୍ୟୁତ ସୁଇଚ୍କୁ 2-3 ସେକେଣ୍ଡ ପାଇଁ ମୁଦିତ କର, ଦେଖିବା ଆମକୁ କ'ଣ ଲାଗୁଛି, ଥଣ୍ଡା ଲାଗିବ। ପୁଣି ଯଦି 2-3 ସେକେଣ୍ଡ ପାଇଁ ତାକୁ କ'ଣ ମୁଦିତ କରିବା, ପୁନଶ ତାରଟିକୁ ଛୁଆଁ, କ'ଣ ଲାଗିବ ଆକୁ ଅଧିକ ସମୟ କେବେ ଧରିବ ନାହିଁ। ବର୍ତ୍ତମାନ ବିଦ୍ୟୁତ ସୁଇଚ୍ ମୁକ୍ତ କର, କେତେ ମିନିଟ୍ ପରେ ତାକୁ ହାତରେ ଧର, ତାର ଅନୁଭୂତି ବର୍ଣ୍ଣନା କର। ମୁଦିତ କରିକି ତାପରେ ଛୁଇଁଲେ କ'ଣ ହେବ, ଆମକୁ ଗରମ ଲାଗିବ। ତାପରେ ମୁକ୍ତ କରିଦେଲେ, ପୁଣି କିଛି ସମୟ ଛାଡ଼ିଦେଲେ, ପୁଣି ଛୁଇଁଲେ ପୁଣି ଥଣ୍ଡା ଲାଗିବ। ନିକ୍ରମ ତାରଟିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହୁଏ, ଏହାକୁ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ବୋଲି କୁହାଯାଏ। ଘରେ ବା ବିଭିନ୍ନ ସ୍ଥାନରେ ବ୍ୟବହୃତ ହେଉଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକର ଏକ ତାଲିକା କର ଯେଉଁଥିରେ ଏହି ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ଅନୁଭୂତ। ଯେମିତି ଗୋଟେ ଉଦାହରଣ ଦେଇଦେଇଛି, ଗୋଟେ ବିଦ୍ୟୁତ ହିଟର ଚିତ୍ର, ହିଟର ଏଇଟା ଆମେ ୟୁଜ୍ କଲେ ସେ ଯେଉଁ ଉପରେ ନିକ୍ରମ ତାରଟା ଅଛି ସେଇଠି କ'ଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ନିକ୍ରମ ତାର ଗୁଡ଼ିକ ଗରମ ଲାଗିବ, ଏହାକୁ ଆମେ ବିଦ୍ୟୁତର ତାପୀୟ ପ୍ରଭାବ ବୋଲି କହିବା। ରୋଷେଇ କଲାବେଳେ ସାଧାରଣତଃ କେତେକ ବିଦ୍ୟୁତ ହିଟର ବ୍ୟବହାର କରନ୍ତି। ସେ ହିଟରରେ ନିକ୍ରମ ଧାତୁର ଏକ ତାର କୁଣ୍ଡଳୀ ଥାଏ। ବିଦ୍ୟୁତ ସ୍ରୋତ ଏହି ତାର କୁଣ୍ଡଳୀ ମଧ୍ୟ ଦେଇ ପ୍ରବାହିତ ହେଲେ କୁଣ୍ଡଳୀଟି ଉତ୍ତପ୍ତ ହୁଏ ଓ ତାପ ପ୍ରଦାନ କରିଥାଏ। ତାପର ପରିମାଣ ତାର ଯେଉଁ ପଦାର୍ଥରୁ ତିଆରି ତାହା ଉପରେ ନିର୍ଭର କରିଥାଏ। ଆଉ ମଧ୍ୟ ତାରର ଦୈର୍ଘ୍ୟ ମୋଟେଇ ଉପରେ ମଧ୍ୟ ତାହା ନିର୍ଭର କରିଥାଏ। ଯେଉଁ ତାପର ପରିମାଣ କେତେ ହେବ, ଯଦି ସରୁ ତାର ହେଇଥିବ ତାହେଲେ ଅଧିକ ଆମ ତାର ଆସିବ, ଅଧିକ ତାପ ଆସିବ। ତାର ମୋଟେଇ ତା ଦୈର୍ଘ୍ୟ ଉପରେ ମଧ୍ୟ ନିର୍ଭର କରିଥାଏ। ଆମର ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ମୋଟେଇର ତାର ଆମେ ବ୍ୟବହାର କରିଥାନ୍ତି। ଗୋଟିଏ ବିଦ୍ୟୁତ ବଲ୍ବର ଆଲୋକ ଦେବା ସଙ୍ଗେ ସଙ୍ଗେ ତାପ ମଧ୍ୟ ଦେଇଥାଏ। ଏହି ତାପ ବିକିରଣ ଦ୍ୱାରା ଶକ୍ତି ନଷ୍ଟ ହୁଏ। ଏହି ଶକ୍ତି ନଷ୍ଟ କମାଇବା ପାଇଁ ଟ୍ୟୁବଲାଇଟ୍ ବା ଏବେକାର CFL ବଲ୍ବ ସବୁ ବ୍ୟବହାର କରିବା ଉଚିତ। ଆମେ ସବୁ ୟୁଜ୍ କରୁଥିବା CFL ବଲ୍ବ ସବୁ ଆମ ଦିଆହେଉଛି ଘରମାନଙ୍କର ସବୁ ଅଛି ଟ୍ୟୁବଲାଇଟ୍, ଏବଂ ଏଇଟା ଗୋଟେ CFL ବଲ୍ବର ମଧ୍ୟ ଚିତ୍ର ଆମର ଦେଇଦେଇଛି। ଏହିସବୁ ଲାଇଟ୍ ଆମେ ବ୍ୟବହାର କରିବା ଉଚିତ। କେତେକ ତାର ଏଭଳି ଧାତୁରେ ତିଆରି ଯେ ତାହା ମଧ୍ୟ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହୋଇ ତରଳିଯାଏ ଏବଂ ଛିଣ୍ଡିଯାଏ, ବୁଝିହେଲା। ଧାତୁରେ ତିଆରି କିଛି ବିଦ୍ୟୁତ ସ୍ରୋତରେ ଆମେ ପଢ଼ିଲେ ଉତ୍ତପ୍ତ ହୋଇକି ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ତାହା ଉତ୍ତପ୍ତ ହୋଇକି ତରଳି ଯାଇଥାଏ ଆଉ ମଧ୍ୟ ଛିଣ୍ଡିଯାଏ। ସେ ବିଷୟରେ ଆମେ ଅଧିକ ଆଲୋଚନା ପରବର୍ତ୍ତୀ କାଳାଂଶ କରିବା। ଆଜି ପାଇଁ ଏତିକି। ପିଲାମାନେ କିଛି ଘର ପାଠ କରିକି ଆସିଥିବା ଦେଖିବା। ପିଲାମାନେ ଯେଉଁ ଘର ପାଠ କରିକି ବିଦ୍ୟୁତର ସଙ୍କେତ ଡ୍ୟାସ୍, ବିଦ୍ୟୁତ ସୁଇଚ୍କୁ ଡ୍ୟାସ୍ କଲେ ବିଦ୍ୟୁତ ବତୀ ଲିଭିଯାଏ, ବିଦ୍ୟୁତ ହିଟର ଡ୍ୟାସ୍ ଧାତୁରେ ଏକ ତାର କୁଣ୍ଡଳୀ ଥାଏ,
ବ୍ୟାଟେରୀ କ'ଣ, ଏସବୁ ପ୍ରଶ୍ନର ଉତ୍ତର କରିକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି ଅନ୍ୟ ପାଠ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।